ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଲଞ୍ଚ ଥାଳିରେ କ'ଣ କ'ଣ ସବୁ କରିଛି, ଚାଲନ୍ତୁ ଦେଖେଇବି। ଭାତ, ଡାଲି, ମଟନ କଷା ଆଉ ମସଲା ଶୁଖୁଆ। ମସଲା ଶୁଖୁଆ ମୋତେ ବହୁତ ଭଲ ଲାଗେ, ସବୁବେଳେ ମୋର ସେଟା ପ୍ରିୟ। ତେଣୁ ମୁଁ ମସଲା ଶୁଖୁଆ କେମିତି କଲି, ଚାଲନ୍ତୁ ତାର ପ୍ରିପାରେସନ୍ ଦେଖେଇବି। ପ୍ରଥମେ ପିଆଜ, ରସୁଣ ଆଉ ଅଦାକୁ ତାକୁ ବାଟି ନେବା। ଅଦା ଗୋଟିଏ ଛୋଟ ଟୁକୁଡ଼ା ନେବେ, କାହିଁକିନା ଅଦା ନହେଲେ ବେଶୀ ଅଦା ହେଲେ ଅଦା ଅଦା ବାସିବ। ଆଉ କଳା ସୋରିଷ, ଧଳା ସୋରିଷ ସିଏ ବି ଅଳ୍ପ ନେବେ। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ଭଲକି ମାନେ ଚିକଣ କରିକି ତାକୁ ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଇଛି। ତାପରେ ଏପଟେ ଶୁଖୁଆର ତାର ମୁଁ ମୁଣ୍ଡ ଛିଡ଼େଇ ଦେଇଛି, କାହିଁକିନା ତା ମୁଣ୍ଡରେ ବହୁତ ପଥର ଥାଏ ଆଉ ଖାଇଲା ବେଳେ ସେତେବେଳେ ମାନେ ପାଟିକୁ ଲାଗିବ। ଆଉ ସେଥିପାଇଁ ମୁଁ ଯେତେବେଳେ ଶୁଖୁଆ କରେ, ତାର ମୁଣ୍ଡ ମୁଁ ଛିଡ଼େଇ ଦିଏ। ତ ଆପଣ ଛିଡ଼େଇବେ କି ନାହିଁ, ସେଟା ଆପଣଙ୍କ ଉପରେ, ଆପଣଙ୍କର ଇଚ୍ଛା। ଆଉ ମୁଁ କିନ୍ତୁ ଯେତେବେଳେ ଶୁଖୁଆ କରେ, ମୁଣ୍ଡ ତାର ଛିଡ଼େଇ ଦିଏ। ତାକୁ ପ୍ରଥମେ ଭଲସେ ଧୋଇ ନେଇଛି। ତାପରେ କଢ଼େଇରେ ତେଲ ପକେଇଛି। ତାପରେ ସେଥିରେ ଟିକେ ହଳଦୀ ପକେଇଦେବା, କାହିଁକିନା ହଳଦୀ ପକେଇଦେଲେ ଆଉ ତେଲ ଏତେ ଛିଟକିବନି ଚାରିଆଡ଼େ। ତାପରେ ଶୁଖୁଆକୁ ପକେଇଦେବା। ତାପରେ ସେଥିରେ ଲୁଣ ପକେଇ ଟିକେ ତାକୁ ଭାଜିଦେବା ଭଲସେ। ଟିକେ ତାକୁ ଶୁଖୁଆକୁ ଭଲସେ ଭାଜିଦେବା, କାହିଁକିନା ଶୁଖୁଆକୁ ଭାଜିଦେଲେ କଡ଼ାକିନା ତାର ଟିକେ ଆଇଁଷ ବାସ୍ନାଟା ପଳେଇଯାଏ। ତେଣୁ ଶୁଖୁଆକୁ ଭଲସେ କଡ଼ା କରିକି ପୁରା ଭାଜିବା। ମୁଁ ଟିକେ ଭାଜି ନେଇଛି। ଦେଖନ୍ତୁ, ପୁରା ଶୁଖୁଆ ପୁରା ଭାଜି ହୋଇଗଲାଣି, ପୁରା କଡ଼ା କିନା ମୁଁ ଭାଜି ଦେଇଛି। ତାପରେ ତାକୁ ଗୋଟେ ଜାଗାକୁ ଖୋଲିଦେବା। ତାପରେ ସେଇ କଡ଼େଇରେ ଆମେ ତେଲ ପକେଇବା, ମସଲା କଷିବା ପାଇଁ ତେଲ ପକେଇବା। ତାପରେ ବାଟିଥିବା ମସଲାକୁ ସେଥିରେ ପକେଇଦେବା। ତାପରେ ତାକୁ ଭଲସେ କଷିବା। ତାପରେ ସେ ମସଲାରେ ହଳଦୀ ଆଉ ଟିକେ ମସଲା ଟିକେ ହେଇଗଲେ, ତାପରେ ତାକୁ ତା ଦେହରେ ଟିକେ ହଳଦୀ ପକେଇବା, କାହିଁକିନା ହଳଦୀ ଶୁଖୁଆର ପକେଇଥିଲେ, ଆପଣ ଦେଖିକି ପକେଇବେ। ହଳଦୀ ପକେଇବା ଆଉ ଲୁଣ ପକେଇବା। ତାପରେ ଲଙ୍କା ଗୁଣ୍ଡ ପକେଇବା। ତାପରେ ମସଲାକୁ ଆମେ ଭଲସେ କଷିବା। ମସଲା ଟିକେ କଷି ହେଇଗଲେ, ତାପରେ ସେଥିରେ ଆମେ ବିଲାତି ପକେଇଦେବା। ଦେଖନ୍ତୁ, ବିଲାତି ସିଝି ଆସିଲାଣି। ଏବେ ଭାଜି ରଖିଥିବା ଶୁଖୁଆକୁ ସେଥିରେ ପକେଇଦେବା। ତାପରେ ତାକୁ 5-10 ମିନିଟ୍ ପୁଣି ତାକୁ ଢାଙ୍କିଦେବା, ଯେମିତି ସବୁ ପାଣି ମରିଯିବ, ଦେଲେ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ମସଲା ଶୁଖୁଆ ପୁରା ରେଡ଼ି। ଆପଣ ବନେଇକି ଖାଇବେ। କେମିତି ହେଇଛି ଛୁଆ? ବଢ଼ିଆ।